ଭୁବନେଶ୍ୱର ଗାଁ ବାହାଘର ମଟନ ଖାଇଛନ୍ତି ଆପଣ ମାନେ ଜାଣିଲ କେମିତି ସେଇଠି ଦେଖିବ ଶୁଶୁ ବୋଲି ପାଣି ତ ସେଇଟା କାହା ସାଙ୍ଗେ କନେକ୍ଟ ହେଇଛି ଆଜ୍ଞା ସେଇଟା ଏଇ ଟାଙ୍କି ସାଙ୍ଗେ କନେକ୍ଟ ହେଇଛି ଓ ମାନେ ସେପଟ ଘରକୁ ଯାଇଛି ସେଇ ଯୋଉ ଘରଟାକୁ ଯୋଉ ପାଇପଟା ଯାଇଛି ସେଇଟା ଲିକ୍ ହେଇଛି ସେଇଥିପାଇଁ କାଠଟା ପୁରା ଏକଦମ ପାଣି ଟିକେ ଟିକେ ଲିକେଜ୍ ହଉଥାଏ ଆମେ ତଳେ ଦେଖିଲୁ ତଳେ ଦେଖିଲା ବାଦେ ଆମେ ଏଇଟା ଖୋଳିଲୁ ପାଣି ପୁରା ଅଧିକ ଲିକେଜ୍ ହେଲା ଏହେ ମାନେ ଖରାପ ହେଇଛି ପୁରା ଆଉ ପୁରା ଖରାପ ହେଇଯାଇଛି ସ୍ୱାଗତ ଏବେ ତ ଫିଲହାଲ ଡେଲି ଡେଲି ବ୍ଲଗ୍ ଆସୁଛୁ କାହିଁକିନା ମୋର କାମ ଏବେ ଟିକେ ସ୍ଲୋ ଅଛି ଆଜି ସନ୍ଧ୍ୟାରେ କିନ୍ତୁ କାମ ଅଛି ତ ସେଥିପାଇଁ ମୁଁ ଡେଲି ଡେଲି ବ୍ଲଗ୍ ପକେଇବା ପାଇଁ ସମର୍ଥ ହେଉଛି ଆମ ଘରେ ଆକ୍ଚୁଆଲି କିଛି ଦିନ ହେଇଯିବ ଏଇ ବର୍ଷା ଦିନରେ ଲିକେଜ୍ କରିବା ଆରମ୍ଭ ହେଇଥିଲା ଯାହାଦ୍ୱାରା କି ଆମେ କହିଲୁ ଓନର ତାପରେ ଧୀରେ ଧୀରେ କାମ କରିବା ଆରମ୍ଭ କରିଛନ୍ତି ପାଣି ଟାଙ୍କି ଯେଉଁ ଅଛି ଏଇଠି ଏଇ ପାଣି ଟାଙ୍କିରୁ ପାଣି ଲିକେଜ୍ କରିକି ଘର କାନ୍ଥ ଲିକେଜ୍ ହେଉଥିଲା ଯେମିତି ହୁଏ ଆଉ କ'ଣ ଆକ୍ଚୁଆଲି କ'ଣ ନା ୟା ଉପରେ ଟାଇଲ୍ସ ପକେଇ ଦେଇଛନ୍ତି ପାଇପ୍ ତା ତଳେ ବି ଛିଦେଇଛି ସେତେବେଳେ ଆଜ୍ଞା କାନ୍ଥ ମଝି ଦେଇକି ପାଇପ୍ ନିଆଯାଏ ସେ ପାଇପ୍ ଲିକେଜ୍ ହେବ ଯଦି ପ୍ରେସର୍ରେ ତାହେଲେ ସେ ବାହାରକୁ ଜଣାପଡ଼େ ନାହିଁ କିଛି ଦିନ ଯିବା ପରେ ମାନେ ଗୋଟେ ବର୍ଷେ ଛଅ ମାସ ଯିବା ପରେ ସେ ଧୀରେ ଧୀରେ ଯେତେବେଳେ ପାଣି ସକ୍ କରେ ସେତେବେଳେ ଆଜ୍ଞା ଜଣାପଡ଼େ ଖରା ହଉ ବର୍ଷା ହଉ ଶୀତ ହଉ ଯାହା ବି ହଉ ନା କାହିଁକି ପାଣି ଆଜ୍ଞା ତାପରଠୁ ଥରେ ଲିକେଜ୍ ହେଇକି ଯଦି କାନ୍ଥ ସକ୍ କରିବା ଆରମ୍ଭ କରିବ ସେ କାନ୍ଥ ଖରାପ କରିଦେବ କିଛି ଦିନ ପୂର୍ବରୁ ଛାତ ପୁରା କାମ କରାଯାଇଥିଲା ଟାଇଲ୍ ଚେଞ୍ଜ କରାଯାଇଥିଲା ସବୁ କିଛି କରାଯାଇଥିଲା ତାପରେ ବି ସେ ଠିକ୍ ହେଇନଥିଲା କାହିଁକିନା ଆମେ ପ୍ରକୃତ ରୋଗଟାକୁ ଧରାପଡ଼ିନଥିଲା ତ ଏବେ ସେ ରୋଗଟାକୁ ଧରାପଡ଼ି ଭିତରେ ଯେଉଁ ପାଇପ୍ ଗୁଡ଼ିକୁ ଯାଇଥିଲା ସେ ପାଇପ୍କୁ ପୁରା ଏକଦମ କନେକ୍ସନ୍ ଆଉଟ୍ କରିକି ବାହାରେ ଆଉ ଗୋଟେ ପାଇପ୍ ଲଗେଇ ଦେଉଛନ୍ତି ଯାହାଦ୍ୱାରା କି ଆଉ ଭିତର ପାଇପ୍ ସାଙ୍ଗେ କିଛି ସମ୍ପର୍କ ହେବନି ଯେମିତି ଭାଇ କହିଲେ କେତେ ଦିନ ଲାଗିବ ଇଏ ପାଣି ଆମେ ୟୁଜ୍ କରିପାରିବାନି ସନ୍ଧ୍ୟା 8ଟା ଶୁଖିଯାଏ ସିମେଣ୍ଟ କାଲି ଚାଲିବ ଯେ ଆମ ଘରକୁ ପାଣି ଆସୁନି ଖାଇବା ପିଇବା ସବୁ ବନ୍ଦ ବାଥରୁମ୍ ଆମେ ସକାଳୁ ସବୁ ସାରିଦେଇଛୁ ଏକ ନମ୍ବର ଦୁଇ ନମ୍ବର ଏସବୁ କେମିତି କ'ଣ ହବ ୱାସରୁମ୍ରେ ଭାଇ ଭଗବାନଙ୍କୁ ଜଣେ ବାସ୍ ଦୁଇ ବାଲ୍ଟି ପାଣି ଆମେ ପୁରେଇକି ରଖିଦେଇଛୁ ରାତି 10ଟା 11ଟା ପର୍ଯ୍ୟନ୍ତ ମୁଁ ବାହାରେ ରହିବି ତ ମୋ କାମ ତ ସେଟଲ୍ ହେଇଗଲା ବାକି ଏମାନେ ଦୁଇ ଜଣଙ୍କୁ ଟିକେ ଆଡଜଷ୍ଟ କରିବା ପାଇଁ ପଡ଼ିବ କିଛି ନହେଲା ଯଦି ଭଉଣୀ ଘରକୁ ପଳେଇବା ଆଉ ସମୟ ହେଇଛି ବର୍ତ୍ତମାନ ଲଞ୍ଚ କରିବା ପାଇଁ ଯିବାର କାହିଁକିନା ଆଜି ତ ଘରେ ଖିଆ ପିଇବା ନାହିଁ ଆଜି ମୋର ଇଚ୍ଛା ଥିଲା ଗୋଆନ ଷ୍ଟାଇଲ୍ର ଚିକେନ୍ ଗୋଟେ କରିବି ବୋଲି ଭାବିଥିଲି କିନ୍ତୁ ଯେହେତୁ ଏଇ ପାଣିର ଅସୁବିଧା ହେଲା ଘରକୁ ବର୍ତ୍ତମାନ ପାଣିର ସପ୍ଲାଏ ନାହିଁ ସେଥିପାଇଁ ଆକୁ ବନ୍ଦ କରିବା ପାଇଁ ପଡ଼ିବ ବର୍ତ୍ତମାନ ବାହାରକୁ ଯିବା ଆଉ କ'ଣ ଯିବା ଗୋଟେ ଭଲ ଜାଗାକୁ ଆପଣମାନେ ବି ଚାଲନ୍ତୁ ୟାର ଇଏ ଆଉ ଗୋଟେ ଟେନସନ୍ ହେଇଗଲା ଗାଡ଼ିରେ କିଏ ଗୋଟେ ଏମିତି ଚଢ଼ିକି ପଳେଇଛି ପୁରା ସ୍କ୍ରାଚ୍ ହେଇଛି କ୍ରୋମ୍ ଆମେ ଆକୁ ପିପିଏ ବି କରେନି ଜାଣିଥିଲି କ୍ରୋମ୍ କିଣିବ ମାନେ ଗାଡ଼ିରେ ଏଇସବୁ ପ୍ରୋବ୍ଲେମ୍ ହବାଟା ଗାଡ଼ିରେ ଟିକେ କ'ଣ ହେଇଗଲେ ସବୁବେଳେ ଖାଲି ମନ ଭିତରେ ଚାଲିବ ଏସବୁ କିଟ୍ପିଟ୍ ଜିନିଷ ମୋ ସାନ ଭାଇର ପୁରା ମୁଡ୍ ଅଫ୍ ହେଇଗଲା ଏଇ ଟିକେକୁ ପାଇଁ କାରଣ ତାର ବହୁତ ମାନେ ତା ଜିଗରକା ଟୁକୁଡ଼ା ଯେଉଁ କୁହନ୍ତୁନି ସେଇଭଳିଆ ତା ଗାଡ଼ିଟା ଟିକେ ଧ୍ୟାନ ଦେଇଦେଲେ କ'ଣ ଅସୁବିଧା ସମସ୍ତଙ୍କ ପାଇଁ ଗାଡ଼ିଟା ହେଉଛି ଗୋଟେ ବହୁତ କ୍ଲୋଜ୍ ଜିନିଷଟେ ତ ଯେତେବେଳେ ଆପଣ କାହା ଗାଡ଼ି ଉପରେ ଚଢ଼ିକି ଯାଉଛନ୍ତି ଅଥବା ପାର ହେଉଛନ୍ତି କ'ଣ ବି କରୁଛନ୍ତି ଟିକେ ଦେଖିକି ଯିବା କଥା ଆଉ ୟା ପୂର୍ବରୁ ବି ଗୋଟେ ଥର ଏମିତି ଦାଗ ହେଇଥିଲା ଆମେ ତାକୁ ମାଇଣ୍ଡ କରୁନଥିଲୁ ଏତେ ବେଶୀ କାରଣ ସେଟା ବସ୍ ଗୋଟେ ଗାଡ଼ ଥିଲା ତାପରେ ଆମ ସାଇଲେନ୍ସର ପାଇପ୍ ଉପରେ ବି ଗୋଟେ ଥର ଚଢ଼ିକି ପଳେଇଛନ୍ତି ଆଉ ଗୋଟେ ଦାଗ ବି ଦେଖିବା ପାଇଁ ଚାହିଁବି ଇଏ ବି ଦେଖନ୍ତୁ ପଛପଟେ କିଏ ଗୋଟେ ଗାଡ଼ି ଦେଇଛି ସିଏ ଗୋଟେ ଦାଗ ହେଇଯାଇଛି ଆକ୍ଚୁଆଲି ପିପିଏଫ୍ଟା ଆମକୁ ବହୁତ ଜଲ୍ଦି କରେଇ ନେବାର ଥିଲା କିନ୍ତୁ ଯେହେତୁ ମୋର ସମୟ ହେଉନାହିଁ ପୁଣି ସିଏ କରେଇଲେ କ'ଣ ନା 10-12 ହଜାର ଟଙ୍କା ତାର ବି ଖର୍ଚ୍ଚ ହବ ତ ତାକୁ ବି ତ ଦେଖିବା ପାଇଁ ପଡ଼ିବ ନା ସବୁ ଜିନିଷକୁ ନଜର ରଖି ସମୟଟା ବି ହେବା ଦରକାର ତ ସେଥିପାଇଁ ଗାଡ଼ିଟା ଦେଇପାରିନଥିଲୁ ଏବେ କିନ୍ତୁ ଲାଗୁନି ଆଉ ହବ ବୋଲି ଏବେ ତ ଦେଇଦେବା ପାଇଁ ହିଁ ପଡ଼ିବ ମୁଡ୍ ଅଫ୍ ହେଇଗଲା ଭାଇ ପୁରା ନଷ୍ଟ କରିଦେଇଛନ୍ତି ଗାଡ଼ିଟାକୁ ଦାଗ ମାନେ ପୁରା ଜୋତାରେ ଏମିତି ରଗଡ଼ିକି ପଳେଇଛି ପୁରା ସ୍କ୍ରଚ୍ ପ୍ରାଇଟ୍ ମାରିଲା ଭଳିଆ ଏ ଦାଗଟାକୁ ଦୂର କରିବା ପାଇଁ ଏଇନା ଦୁନିଆ ଟେନସନ୍ ଲାଗିବ କିଏ କାହିଁ ବୁଝିବ କାହାର ଟେନସନ୍ ଭାଇ ତାଙ୍କ କଥା 2019ର ସେତେବେଳେ ଗୋଟେ ଜାଗାରେ ମୁଁ ଖାଇଥିଲି ମୋତେ ସେ ଖାଇବାର ଟେଷ୍ଟ ଆଜି ଯାଏଁ ମନେ ଥିଲା ଆଉ ସେଇଟା ଥିଲା ଡେଲ୍ଟା ଛକ ଉପରେ ଗୋଟେ ଝୁପୁଡ଼ି ହୋଟେଲ୍ର ମଟନ୍ ସେବେ ତ ସେଇଟା ଝୁପୁଡ଼ି ହୋଟେଲ୍ ଥିଲା ମାନେ ଚାଳ ଘର ହୋଟେଲ୍ ଥିଲା ଏବେ ଆଉ ଚାଳ ଘର ତ ନାହିଁ କିନ୍ତୁ ସେ ହୋଟେଲ୍ଟା ଅଛି 1.5 ବର୍ଷ ପାଖାପାଖି କୋଭିଡ଼ ଟାଇମ୍ରେ ବନ୍ଦ ଥିଲା ଆଉ ଏଇପଟେ ଦେଇ ଘଟିଲା ବେଳେ ଗୋଟେ ଥର ମୋ ଆଖିରେ ପଡ଼ିଲା ଆଉ ଆଜି ମୁଁ ଯାଉଛି ସେ ହୋଟେଲ୍କୁ ସେଇଠି ଆଜି ଲଞ୍ଚ କରିବା ଇଏ ହେଉଛି ଆଜ୍ଞା ଡେଲ୍ଟା ସ୍କୋୟାର୍ ଆପଣମାନେ ଯେଉଁଠି ଦେଖିପାରୁଛନ୍ତି ଆଉ ଡେଲ୍ଟା ସ୍କୋୟାର୍ରୁ ଟୁୱାର୍ଡସ୍ ଆଗକୁ ଯିବା ବେଳେ ମାନେ ଆପଣ ଫାୟାର୍ ଷ୍ଟେସନ୍କୁ ଯିବା ବେଳେ ଆପଣଙ୍କୁ ପଡ଼ିବ ସେଇ ହୋଟେଲ୍ଟି ମୁଁ ଯାଉଛି ଆପଣଙ୍କୁ ଦେଖାଉଛି 2018-19ରେ ମୁଁ କ୍ୱାର୍ଟର୍ରେ ଥିବା ସମୟରେ ଏଇଠି ଆସିକି ଖାଇକି ଯାଇଛି ଗୋଟେ ଦୁଇଥର ମୋତେ ବହୁତ ବଢିଆ ଟେଷ୍ଟ ଲାଗିଥିଲା ମଟନ୍ ବହୁତ ଜେନୁଇନ୍ ଥିଲା ଏପଟ ଜାଗାରେ ଏତେ ବେଶୀ ଡେଭଲପ୍ କିଛି ହେଇନଥିଲା ଏ ଆଗରେ ତ ଆହୁରି ଗୋଟେ ହୋଟେଲ୍ ଅଛି ଯାହାର ବି ଖାଇବା ଭଲ ସେଠି ଆମେ ପରେ କେତେବେଳେ ଦେଖେଇବି କିନ୍ତୁ ଏଇଟା ହେଉଛି ଦେଖନ୍ତୁ ମୋଗଲାଇ ଜାଇକା ପ୍ରିମିୟମ୍ ଲେଖା ହେଇଛି କିନ୍ତୁ ତା ସାଇଡ଼୍ରେ ଦେଖନ୍ତୁ ମା ତାରିଣୀ ହୋଟେଲ୍ ଏଇଠି ଯିବା ଆଉ ଦେଖିବା ଆଜି ଏଇଠି ଖାଇକି ଦେଖିବା ତାଙ୍କର ସେ ପୁରୁଣା ସ୍ୱାଦଟା ଅଛି ନା ଚେଞ୍ଜ ଚାଞ୍ଜ ହେଇଗଲାଣି ହୋଟେଲ୍ ଚେଞ୍ଜ ହବା ସହିତ ହଉ ତୁ ଆଉ ବନ୍ଧୁ କହନି ପଳେଇଆ କୁକୁଡ଼ାଟାକୁ ଦେଖୁଛୁ କି ନାହିଁ ପୁରା ହୃଷ୍ଟପୃଷ୍ଟିଆ କୁକୁଡ଼ା ହାତ ଧୋଇବା ପାଇଁ ଏଇଟା ହାଉଜ କରାଯାଇଛି ଇଏ ହେଉଛି ତାଙ୍କର ଆଜ୍ଞା ପୁରା ହୋଟେଲ୍ ଇଣ୍ଟେରିୟର୍ ଯେମିତି ଆପଣମାନେ ଦେଖୁଛନ୍ତି ସେପଟେ ଆଜ୍ଞା ବଢାବୁଢି ଚାଲିଛି ଭିତରେ ଆଜ୍ଞା ଲୋକ ବସିକି ଖାଉଛନ୍ତି ଟିକେ ଅନ୍ଧାରିଆ ଅଛି ଲାଇଟ୍ ଫ୍ଲାଇଟ୍ ଟିକେ କମ୍ ଅଛି
ଏପଟେ ୱାଶିଂ ଏରିଆ ହଉ ସେପଟେ ବୋଧେ ଭାତ ଭାତ ରନ୍ଧା ହଉଛି ରନ୍ଧା ରନ୍ଧା ଏଇପଟେ ପଢାପଢିଟା ଏଇପଟେ ଯଦି ଆଜିକୁ ତିନି ଚାରି ବର୍ଷ ପଛକୁ ପଳେଇବା ତାହେଲେ ଏଇଟା ପୁରା ଚାଳ ଘର ଥିଲା ଆଉ ସେତେବେଳେ ଏତିକି ଜାଗା ହେଇଥିଲା ବେଶୀ କିଛି ଅଧିକ ସ୍ପେସ୍ ନଥିଲା ଚାଳ ଘର ଥିଲା କିନ୍ତୁ ସେତେବେଳେ ସେତେବେଳେ ବହୁତ ବେଶୀ ଭିଡ଼ ହଉଥିଲା ମୁଁ ବୋଧେ ଏଇଟା ନଜର ମୋର ଏବେ ବି ପଡ଼ିଲା କାହିଁକିନା ମାନେ ଅପରେଟ୍ ତ କଲେଣି ବହୁତ ଦିନ ହେଇଥିବ କିନ୍ତୁ ମଝିରେ ଏଇ ଜାଗାକୁ ପୁରା ଭୟଭୂମି କରିକି ଛାତ ଭାତ ପଡ଼ିଲା ଯେମିତି ପ୍ରଶସ୍ତ ହେଇଥିଲା ଆଉ ଟିକେ ଭଲ ହେଇଥିଲା ଭିତରକୁ ଟିକେ ଲାଇଟ୍ କମ୍ ଅଛି ତେଣୁ ଯେଉଁଠୁ ଆଜ୍ଞା ଲାଇଟ୍ ସବୁଠୁ ଅଧିକ ପଡ଼ୁଛୁ ଆମେ ସେଇଠି ଆସିକି ବସେଇଛୁ ଯାହାଦ୍ୱାରା କି ଭିଡ଼ିଓ ବନେଇବା ପାଇଁ ସୁବିଧା ହବ ସାତ ଆଠଟି ଟେବୁଲ୍ ପଡ଼ିଛି ଆଉ ସେତିକି ଲୋକମାନଙ୍କୁ ଆସିଷ୍ଟ କରିପାରୁଛନ୍ତି ଅପେକ୍ଷା କରୁଛୁ ଗୋଟେ ଚିକେନ୍ ଆଉ ଗୋଟେ ମଟନ୍ ପ୍ଲେଟ୍ ଆମେ ମଗେଇ ଦେଇଛୁ ଆସିଗଲା ପରେ ମୁଁ ସବୁ ଜିନିଷ ଆପଣଙ୍କ ସହ ଦେଖେଇଲି ଏଇଟା ହଉଛି ମଟନ୍ ଆସିଗଲା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛୁ ବାଇ ଗଡ୍ ପୁରା ଗୋଟେ ବଢିଆ ଚର୍ବିଟା ଗୁଦୁଲ ଖାସି ଚର୍ବିଟା ଦେଇଛନ୍ତି ଖାଏଗା ଇଏ ହଉଛି ଆଜ୍ଞା ପୁରା ଖାଇବା ଯେମିତି ଆପଣମାନେ ଦେଖିପାରୁଛନ୍ତି ସର୍ଟ ଦେଖିଦିଅନ୍ତୁ ଭାତରେ ଆଜ୍ଞା ମଟନ ଝୋଳ ଟିକେ ପଡୁଛି ଘାଣ୍ଟ ଟିକେ ଅଛି ଆଉ ଏଇଟା ବୋଧେ ଏଇଟା ଭେଜ୍ ଘାଣ୍ଟ ନା ନନଭେଜଟା ନନଭେଜ ମାଛ ମୁଣ୍ଡ ଘାଣ୍ଟ ନାହିଁ ଚିଙ୍ଗୁଡ଼ି ପଡିକି ଏଇଟା ହଉଛି ଭାତ ଚିଙ୍ଗୁଡ଼ି ମୁଣ୍ଡ ପଡିକି ଘାଣ୍ଟ ଏଇଟା ଖାଇଲେ ହିଁ ଜଣାପଡ଼ିବ ତା ଭିତରେ କଣ କଣ ପଡୁଛି ବାକି ଏଇଟା ମଟନ ଝୋଳ ଅଛି ଯେଉଁଟାକି ବହୁତ ଜବରଦସ୍ତ ଶାନଦାର ଦେଖାଉଛୁ ଭାଇ ସତରେ ଚିକେନ୍ କହଳ ଆଉ ଇଏ ଆଜ୍ଞା ଭାତ ଆଜ୍ଞା ଚିକେନ୍ କଷା ଯେମିତି ଆପଣମାନେ ଦେଖିପାରୁଛନ୍ତି ବହୁତ ସୁନ୍ଦର ସୁନ୍ଦର ପିସ୍ ଦିଆହେଇଛି ବଡ଼ ବଡ଼ 1, 2, 3 and 4 ଚାରି ପିସ୍ ଦିଆହେଇଛି ଚିକେନ୍ ଚିକେନ୍କୁ ଟିକେ ଆଗ ଖାଇବା ତାପରେ ଆଜ୍ଞା ମଟନ୍କୁ ସାଙ୍ଗେ ସାଙ୍ଗେ ପୁରା ଏକଦମ ଗେଲର ସହିତ ଖାଇବା ଆସନ୍ତୁ ଚିକେନ୍ ଟିକେ ଖାଇକି ଦେଖିବା କେମିତି କ'ଣ ଅଛି ଚିକେନ୍ କଷା ଆଳୁକୁ ସମ୍ମାନ ସହିତ ଆଣିକି ଏଇଠି ରଖିଦେବା ହଁ ରେସ୍ପେକ୍ଟର ସହିତ ଏଇଠି ଖାଉ ଇଏ ଆଜ୍ଞା ମଟନ୍ ଝୋଳ ଯେମିତି ଆପଣମାନେ ଦେଖିପାରୁଛନ୍ତି ବହୁତ ସୁନ୍ଦର କଲର୍ ଆସୁଛି ଆଉ ବଢ଼ିଆ ଦେଖାହେଉଛି ପୁରା ଗରମ ଅଛି ଭାଇ ଇଏ ଆସିଲା ଲୁଡେଡ୍ ବାଲା ଚର୍ବି ୟାକୁ ବି ଏଇଠି ରଖିବା ଆଣ୍ଡ ନାଓ ଇଟ୍ସ ଟାଇମ୍ ଟୁ ଡିଗ୍ ଇନ୍ ଟୁ ଦ ମଟନ୍ ଝୋଳ ଓହୋ ହୋ ହୋ ଭାଇ କ୍ୟା ବାତ୍ ହେ ଜବରଦସ୍ତ ଆଉ ଗୋଳା ହେଲା ମାଛ ମୁଣ୍ଡ ଘାଣ୍ଟ ଚିଙ୍ଗୁଡ଼ି ପଡ଼ୁଛି ଭାଇ ଛୋଟ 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 ଯେଉଁ ଚିଙ୍ଗୁଡ଼ି ସେ ଚିଙ୍ଗୁଡ଼ି ପଡ଼ୁଛି ମସ୍ତ ପୁରା ଟପ୍ ଲାଗୁଛି ପୁରା ନାଇଁ ଏଇଟା ତ ପୁରା ମନ କିଣିଦେଲା ବାକି ଏଇନା ମଟନ୍ ଖାଇବାର ସମୟ ଗୋଟେ ପିସ୍ ମଟନ୍ଟା ଆଣିବା ଏଇଠି ରଖିବା ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି ଆପେ ଆପେ ହୋଲ ଦେଖୁଛନ୍ତି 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 କ୍ୱାଲିଟି ଭାଇ କ୍ୱାଲିଟି ହାଏ ହାଏ ଗୋଳେଇକି ହାଏ ବୋଲ ଭାଇ ଏକ ନମ୍ବର ପ୍ରପର ନନଭେଜ୍ ମିଲ୍ ଯୋଉଟା ବଢିଆ ମଜା ଆସେ ଇଏ ଆସିଲା ଭାଇ ଚର୍ବି ଓ ହୋ ହୋ ପୁରା ଥୁଲଥୁଲି ଆଇଛି ଭାଇ ଠିକି ଟାଇମ୍ ଟୁ ଏଡ଼ାଟ ଖାଇବା ଲୁଣ ଟିକେ କମ୍ ଲାଗୁଛି ଲୁଣ କମ୍ ଲାଗୁଛି ତୋତେ ଠିକ୍ ଅଛି ଠିକ୍ ଅଛି ମୋର ଲୁଣ କମ୍ ଲାଗୁଛି ନହେଲେ ବାକି ସବୁ ଜବରଦସ୍ତ ଭାଇ ଆମ୍ବ ଖଟଡ଼ା ଖାଇବା ଭୁବନେଶ୍ୱର 1, 2, 3, 4 ଚାରି ପିସ୍ ତା ସାଙ୍ଗରେ ଗୋଟେ ଚର୍ବି ଆଉ ଇଏ ହଉଛି ଆଜ୍ଞା ଝୋଳ ଝୋଳର କଲର୍ ଦେଖନ୍ତୁ ବହୁତ ବେଶୀ ଲାଲି ନାହିଁ ବହୁତ ବେଶୀ ରଙ୍ଗବାଲା ନାହିଁ ପୁରା ପ୍ଲେନ୍ ଝୋଳ ଅଛି ଗାଁ ବାହାଘର ମଟନ୍ ଖାଇଛନ୍ତି ଆପଣମାନେ ଇଏ ପୁରା ସେଇଭଳିଆ ଗାଁ ବାହାଘର ମଟନ୍ ପୁରା ଦେଖନ୍ତୁ ଝୋଳର ରଙ୍ଗଟା ଦେଖନ୍ତୁ ବେଶୀ ତେଲ ନାହିଁ ବେଶୀ ମସଲା ନାହିଁ ଲାଲିଆ ଦେଖାଯାଉ ନାହିଁ ବେଶୀ ମାନେ ତାକୁ ପୁରା ସାଧାରଣ ବନାଇଛି ହୋମ୍ ଷ୍ଟାଇଲ୍ ବନାଇଛି ଆକୁ ସେଥିପାଇଁ ଦେଖନ୍ତୁ ଏହା ରଙ୍ଗଟା କିନ୍ତୁ ଝୋଳ ଇଏ ଓହୋ ହୋ ଘାଣ୍ଟ ଭିତରୁ ଆପଣ ଚିଙ୍ଗୁଡ଼ିର ଗୋଟେ ବଢିଆ ବାସ୍ନାଟା ଆସିବ ଜଣାପଡ଼ିବ ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି ଯେଉଁ ନୁହେଁ ସେ ଚିଙ୍ଗୁଡ଼ି ପଡୁଛି ଆ ଧିଅରେ କାହିଁକି ଆମର ଫୁର୍ସତ ଦଉନାହାନ୍ତି ଖାଇ ଚାଲିଛନ୍ତି ପୁରା ଦବେଇ ଚାଲିଛନ୍ତି ଏବେ ଖାଇବା ଚିକେନ୍ ଦେଖିବା ଏହା ଟେଷ୍ଟ କେମିତି ଅଛି ଭାଇ ଅତ୍ୟନ୍ତ ପୁରା ଟପ୍ କ୍ଲାସ୍ ଥିଲା ଚିକେନ୍ ଝୋଳକୁ ଟିକେ ଭାତ ସାଙ୍ଗରେ ଗୋଳେଇ ଚିକେନ୍ ପିସ୍ ଏଇଟା ଖାଇକି ଦେଖିବା ଚିକେନ୍ ଝୋଳ ତ କହିବି ନା ଏଇଟା ଚିକେନ୍ କଷା ବେଶୀ ହେଇଛି ଚିକେନ୍ ଝୋଳ କମ୍ ହେଇଛି ଝୋଳ ନୁହେଁ କଷା ଆଜ୍ଞା ରେଡି ଏକ୍ସପ୍ରେସନ୍ ଆପଣମାନେ ବୁଝିପାରୁଥିବେ କି ସ୍ୱାଦ କେମିତି ଅଛି ବଢିଆ ଏକ ନମ୍ବର ଭାଇ ଏକ ନମ୍ବର ମଜା ଆସିଗଲା ଚିକେନ୍ ଖାଇଦେଲୁ ମଟନ୍ ଖାଇଦେଲୁ ସବୁ ଖାଇଦେଲୁ ଏବେ ଅଛି ଆଜ୍ଞା ରାଜା ତରକାରୀର ରାଜା କିଏ ଆଳୁ ଆକୁ ଖାଇକି ଦେଖିବା ତୁ ଏଇଟା ନେ
ଚୋପା ବାଲା ଆଣି ଦଉଛନ୍ତି ମାନେ ୟା ଦେହରେ ସେ ଯୋଉ ଝୋଳର ଯୋଉ ସ୍ୱାଦଟା ୟା ଦେହରେ ପୁରା ବାନ୍ଧି ହେଇକି ଅଛି ଚୋପା କାଢିକି ପକେଇବେ ଦେଖିବେ ତାର ଗୋଟେ ଟେଷ୍ଟ ଆସିବ ଚୋପା ସହିତ ଆଳୁ ପକେଇବେ ତାର ଗୋଟେ ଟେଷ୍ଟ ଆସିବ ଏଇଟା ଚୋପା ବାଲା ଆଳୁ ଅଛି ଆସିଲା ଆଜ୍ଞା ଝୋଳ ଯେମିତି ଆପଣମାନେ ଦେଖୁଛନ୍ତି ମଟନ ପିସେସ ଧୀରେ ଧୀରେ ସରିବାକୁ ଲାଗିଲାଣି କାହିଁକି ନା ଆମେ ଚିକେନ୍ କୁ ଇଗ୍ନୋର କରିକି ମଟନ ଉପରେ ବେଶୀ ଫୋକସ୍ କରୁଛୁ ପ୍ରପର ଓଡ଼ିଆ ଦେଶୀ ପୁରା ଏଇଭଳିଆ ବସିବେ ପ୍ଲେଟ୍ ଦେବେ ଏମିତି ମଟନ ଝୋଳ ଭାତ ଡାଲି ଖଟା ସେଇଭଳିଆ ଫିଲ୍ ବଢିଆ ଲାଗୁନି ଆଉ ଯୋଉ ଖଟାଟା ବି ଅଛି ଆମ୍ବ ଖଟା ଆଜ୍ଞା ୟାର ବି ସ୍ୱାଦ କିଛି କମ୍ ନୁହେଁ ଆଜ୍ଞା ଇଏ ବି ବହୁତ ବଢିଆ ଅଛି ଭାଇ ଇଏ ହଉଛି ଚକୋଲେଟ୍ ପିସ୍ ପୁରା ଏତେ ସୁନ୍ଦର ଲାଗୁଛି ମଟନଟା ସିଝିଛି ମାନେ ପୁରା ଟପ୍ କ୍ଲାସ୍ ସିଝିଛି ବଢିଆ ଲାଗୁଛି ଦେହ ଟାଣିଦିଅ ଛିଡ଼ିଗଲା ପୁରା ମହୁ ପିସେସ୍ ସାଇଜ୍ ବି ବହୁତ ବଡ଼ ଅଛି ବଢିଆ ଭାଇ ପ୍ରାଇସ୍ କେତେ ଖାଇସାରିବା ପରେ ଜଣାପଡ଼ିବ ଖାଇକି ସାରୁଛି ତାପରେ ଆପଣଙ୍କ ସହିତ କଥା ହେଉଛି ମାନେ ଭଲସେ ପୁରା ଡାଲିଟା ମ୍ୟାଶ୍ କରାଯାଇଛି ପ୍ଲସ୍ ଆଳୁ ଯେହେତୁ ତା ଦେହରେ ପଡ଼ୁଛି ପୁରା ଘାଣ୍ଟି ପୁରା ଘାଣ୍ଟିଆ ତ ହବ ଘାଣ୍ଟିଆ ୟା ନା ନୁହେଁ ସତରେ ପୁରା ଘାଣ୍ଟିଆ ହେଇଛି ଡାଲି ଏମିତି ୟା ଦେହରେ ଦଦରା ହେଇକି ନାହିଁ ସବୁ ପୁରା ଏକଦମ ଭଲ ଭାବରେ ଘାଣ୍ଟି ଦେଇଛନ୍ତି ଚିଙ୍ଗୁଡ଼ି ୟା ଦେହରେ ପକେଇ ଦେଇଛନ୍ତି ରେଡି ଆଉ କିଛି ଦରକାର ନାହିଁ ସ୍ୱାଦ ଆସିଗଲା ଭାଇ ସ୍ୱାଦ ଆସିଗଲା ସେକେଣ୍ଡ ଟାଇମ୍ ମଗେଇଦେଲୁ ଲିଟର ଫେଭରେଟ୍ ଆଜ୍ଞା ଚର୍ବି ତ ଗୋଟେ ଚର୍ବି ଖାଇବା ପାଇଁ ଭଲ ଲାଗେ ବୋଲି ସେ ପୁରା ଆଳୁ ଝୋଳ ଆଉ ଚର୍ବି ମଗେଇଦେଲେ ଖାଇଲ ସ୍କୁଲ କୋଲେଷ୍ଟ୍ରୋଲଟା ବି ସେମିତି ରସଗୋଲା ହବ ମଇଦା ଭଳିଆ ଲାଗିଛି ମଟନ ଖାଇକି ହଜମ କରିବାର ଗୋଟେ ଟେକ୍ନିକ ଅଛି ସେଇଟା ଯଦି ଆପଣମାନେ ଜାଣିଥିବେ ମଟନ ଖାଅ କିନ୍ତୁ ତାପରେ ସେଇ ଜିନିଷକୁ ବି କରିବା ପାଇଁ ପଡିବ ଆପଣଙ୍କୁ ଯାହାଦ୍ୱାରା କି ଆପଣଙ୍କ ଦେହ ବି ଠିକ୍ ଠାକ୍ ରାସ୍ତାରେ ଯିବ ଆଉ ଚାଉଳଟା ଦେଖନ୍ତୁ ଆଜ୍ଞା ପୁରା ଆମ ଉଷୁନା ଚାଉଳ ଗାଉଁଲିଆ ଉଷୁନା ଚାଉଳ ମାନେ ଗାଁରେ ଯୋଉ ଉଷୁନା ଚାଉଳ ବାହାରେନି ସେଇ ଚାଉଳ ସବୁ ଜିନିଷ ଥିଲା ସବୁ ଜିନିଷ ମତେ ବହୁତ ବଢିଆ ହେଲା ତାହେଲେ ଗୋଟେ ଜିନିଷର ମତେ ଅଭାବଟା ଅନୁଭବ ହେଲା ସେଇଟା ହଉଛି ଆଜ୍ଞା ଟିକେ ପିଆଜ ଆଉ ଟିକେ ଲେମ୍ବୁ ସେଇ ପିଆଜଟା ଯଦି ଥାଆନ୍ତା ଖାଇବା ପୁରା ଏକଦମ ଟପ୍ ନୋଚ୍ ହେଇଥାନ୍ତା ଅଲଗା ପ୍ରକାର ଲେବୁଲକୁ ପଳେଇଥାନ୍ତା ମାଗିଥିଲେ ମେ ବି ମିଳିଥାନ୍ତା କିନ୍ତୁ ଆମେ ମାଗିନୁ କାକୁଡ଼ି ସାଲାଡ୍ ଦେଉଛନ୍ତି କାକୁଡ଼ି ସାଲାଡ୍ରେ ବି ପିଆଜ ଦେଉନାହାନ୍ତି ଫୋକସ୍ ଏଇଠି ଦିଆହେଇଛି କେବଳ ମଟନ ଝୋଳ ଆଉ ଭାତ ଉପରେ ତ ବାସ୍ ସେଇଆ ସିନ୍ ଅଛି ହାତ ଧୋଇବା ତାପରେ ମୁଁ ଆପଣମାନଙ୍କୁ ପ୍ରାଇସ୍ କେତେ କ'ଣ ସବୁ ଜିନିଷ କହୁଛି ଷ୍ଟେଟ୍ ରୁମ୍ ପ୍ରାଇସ୍ ଟଙ୍କା ଚିକେନ୍ 110 ମାନେ ଗୋଟେ ସାଇଜ୍ ନା ଆପଣ ହାଫ୍ ଫ୍ଲୁ ଏମିତି ଅଛି ସବୁ ସେମ୍ ସେଇଟା ହାଫ୍ଟା ଫୁଲ୍ଟା ହେଲେ ବେଲାର ଫୁଲ୍ ଯୋଉ ବଡ ବଡ ପିସ୍ ଅଛି ବହୁତ ବଢିଆ 200 ଟଙ୍କାରେ ଆଉ କେହି ଏମିତି ସବୁ କରୁନାହାନ୍ତି ଥ୍ୟାଙ୍କ ୟୁ ବହୁତ ବଢିଆ ଲାଗିଲା ସ୍ୱାଦ ପିଆଜ ପିଆଜ ଦଉଛ ମାଗିଲେ ଦଉଛ ନାଇଁ ବହୁତ ବଢିଆ ଥିଲା ବହୁତ ଖୁସି ଲାଗିଲା ଆନନ୍ଦ ଆସିଲା ଥ୍ୟାଙ୍କ ୟୁ ଭାଇ ତାଙ୍କ ହୋଟେଲ ଭିତରେ ଟିକେ ଏମିତି ଅନ୍ଧାର ଅଛି କିନ୍ତୁ ଆପଣ ଖାଇସାରିବା ପରେ ପେଟ ଭିତରେ ଆଉ ମନ ଭିତରେ ପୁରା ଆଲୋ ହେଇଯିବ ବହୁତ ବଢିଆ ଥିଲା ଭାଇ ମଟନଟା ପଡିଲା 200 ଟଙ୍କା ଚିକେନଟା ପଡିଲା 110 ଟଙ୍କା 200 ଟଙ୍କାରେ ଭାଇ କେଡ଼େ ଏଡ଼େ ବଡ଼ ପିସ୍ 4 ପିସ୍ ଚାଟୁମି ଚର୍ବି ଝୋଳ ଆଳୁ ଗୋଟେ ବଡ଼ଟେ ପୁରା ବୁଲଡୋଜର ସାଇଜ୍ ଆଳୁ କିଏ ଦିଏ ପୁଣି ମାଗିବ ଯଦି ଆଉ ଥରେ ପୁଣି ଚର୍ବି ଝୋଳ ଆଳୁ ସବୁ ନେଇପାରିବେ ଆଳୁଟା ଦେଇନଥିଲେ ଚର୍ବି ଆଉ ଝୋଳ ଆଳୁ ମାଗିଲେ ବି ଗୋଟେ ଥରରେ ଆପଣଙ୍କ ପେଟ ପଡ଼ିଯିବ ମୋ ଯେତିକି କ୍ୱାଣ୍ଟିଟି ଅଛି ଜବରଦସ୍ତ କ୍ୱାଣ୍ଟିଟି ଅଛି ଟେଷ୍ଟ ବି ବହୁତ ବଢିଆ ବହୁତ ବଢିଆ ଟେଷ୍ଟ ଚାଲୁ ଭାଇ ମୁଁ ଆସିଥିଲି ଏଠି ଗୋଟେ ଛୋଟ ଦୋକାନକୁ ମୋର ଗୋଟେ ଛୋଟ କାମଟେ ଥିଲା ଏଇ ଯୋଉ ବିଗିଜ୍ ବର୍ଗର ଅଛି ନା ଆପଣଙ୍କର ସୌଭାଗ୍ୟନଗର ଏରିଆରେ ତାପରେ ଯୋଉ ପାର୍ଟି ବାସ୍କେଟ୍ ଅଛି ତା ଉପରକୁ ଆସିଲି ସେଠି ଆଜ୍ଞା ପାର୍ଟି ରିଲେଟେଡ୍ ବହୁତ ସାରା ଜିନିଷ ମିଳିଯିବ କାହିଁକି ଆଜି ଇଭିନିଂରେ କିଛିଟା ମତେ ଗେମ୍ସ ଆଣ୍ଡ ଆକ୍ଟିଭିଟିଜ୍ କରିବାର ଅଛି ତ ତା ପାଇଁ ମତେ କିଛିଟା ଜିନିଷ ଯୋଗାଡ଼ କରିବା ପାଇଁ ଏଠି ଆସିବାର ଥିଲା କିନ୍ତୁ ବର୍ତ୍ତମାନ ପାଇଁ ଘରକୁ ଯିବା କାଲି ଯୋଉ ଭିଡିଓଟି ମୁଁ ଅପଲୋଡ଼ କରିଥିଲି ସେଥିରେ ମୁଁ ଲାଷ୍ଟ ପଚାରିଥିଲି ଆପଣମାନଙ୍କୁ କେଉଁଠି ଭଲ ସମସ୍ତ ଚାଟ୍ ମିଳେ ଥ୍ୟାଙ୍କ ୟୁ ସୋ ମଚ୍ ଆପଣମାନଙ୍କ ଭିତରୁ ବହୁତ ଜଣ ସେ ଭିଡିଓରେ କମେଣ୍ଟ କରିଛନ୍ତି ଭାଇ ଏଇଠି ମିଳେ ପଟିଆ ପଟେ ମିଳେ ମାଉସୀ ମାଛଙ୍କ ପାଖରେ ମିଳେ ଓଲ୍ଡ ଟାଉନ୍ରେ ମିଳେ ଅନ୍ୟ ଅନ୍ୟ ଜାଗାରେ ମିଳେ କାଙ୍ଗୁରାମରେ ମିଳେ କିଏ କେଉଁଠି କେଉଁଠି ସବୁ କମେଣ୍ଟ ଲେଖିଛନ୍ତି ବାପରେ ବାପ ବହୁତ ବଢିଆ ଲାଗିଲା ଯାହା ଯଦି ସମୟ ବାହାରିବ ତା ଭିତରୁ କିଛିଟା ଜିନିଷକୁ ସର୍ଟ ଆଉଟ୍ କରିକି ନିଶ୍ଚିତ ଭାବରେ ଯିବି ଟ୍ରାଏ କରିବା ପାଇଁ ଯଦି ସେପଟେ ଏରିଆକୁ କେବେ ଯାଉଥିବି ମୁଁ ଡେଫିନେଟଲି ଟ୍ରାଏ କରିବି କାହିଁକି ମତେ ତ ସମସ୍ତ ଚାଟ୍ ଖାଇବା ପାଇଁ ବହୁତ ବଢିଆ ଲାଗେ ହେଲା ତାହେଲେ ଆଉ କ'ଣ ଆପଣମାନେ ସବୁ ଏତେ ବଢିଆ ସଜେସନ୍ ଦେଇଛନ୍ତି ମାନେ ଯିବାକୁ ତ ପଡ଼ିବ ହିଁ ନା ଏବେ ତା ଛଡ଼ା ମୋର ଆଉ ଗୋଟେ ଛୋଟ ମିଷ୍ଟେକ୍ଟେ ହେଇଥିଲା ମୁଁ କାଲି ଆରମ୍ଭରୁ ଆଗେ ଯେଉଁ ଡେଟ୍ ପକାଏ ନା ମୁଁ ମୋ ଭିଡିଓଜରେ ଏବେ ଏବେ ଡେଟ୍ ପକାଉଛି କାହିଁକି ନା ରେଗୁଲାର ଭିଡିଓଜ୍ ପକାଉଛୁ ବୋଲି ସେଇ ଡେଟ୍ସ ପକେଇବାର କ'ଣ ଅଛି ନା 27/7/2023 ପକେଇବା ଜାଗାରେ ମୁଁ 27/7/2027 ପକେଇ ଦେଇଛି 4 ବର୍ଷ ଆଗେ ଦେଇଥିଲି ଯାଉ ଆପଣମାନେ ସେଇଟା ନୋଟିସ୍ କରିଛନ୍ତି ବହୁତ ଲୋକ ପାସନ୍ତ କରିଯାଇଥିବେ ଜାଣିପାରିନଥିବେ କିନ୍ତୁ ବହୁତ ଲୋକ ଯାଉ ତାକୁ ନୋଟିସ୍ ବି କରିଛନ୍ତି ତା ମାନେ ଆପଣ ସବୁ ଜିନିଷକୁ ବହୁତ ମାଇନ୍ୟୁଟଲି ଦେଖିଛନ୍ତି ବୋଲି ଜଣାପଡ଼ିଗଲା ତ 2:30 ବେଳେ ଏଡିଟ୍ କରିବା ସମୟରେ କ'ଣ ହୁଏ ନା ଡେଟ୍ଟା ପକେଇବି ତଳେ ସେତେବେଳକୁ ତ ଆଖିରେ ଅଧାଏ ନିଦ ଥାଏ ଆଉ ଅଧାଏ ଆଖି ଭିତରେ କ'ଣ କଣ୍ଟେଣ୍ଟ କେମିତି କ'ଣ ଯିବ କ'ଣ ହବ ତା ବିଷୟରେ ଭାବୁଥାଏ ତ ତା ଭିତରେ ଏଇ ଛୋଟ ମୋଟ ମିଷ୍ଟେକ୍ ଗୁଡ଼ିକ ଟିକେ ହେଇଯାଏ ଆଉ କ'ଣ କିନ୍ତୁ ଆପଣମାନେ ସେ ଜିନିଷକୁ ପାସ୍ ଦେଇକି ଆଗକୁ ଭିଡିଓରେ ଦେଖିଲେ ଆଉ ଭିଡିଓ ସାରା ଆପଣମାନେ ବହୁତ ସାରା ଭଲ ପାଇବେ ଦୁଇଜଣ ଜାଣିକି ବହୁତ ଖୁସି ଲାଗିଲା ଥ୍ୟାଙ୍କ ୟୁ ସୋ ମଚ୍ ତା ଛଡ଼ା ଯଦି ଆପଣମାନେ ଓଡ଼ିଆ ଆଣ୍ଡ ଥାଇଲାଣ୍ଡ ସିରିଜ୍କୁ ଦେଖିନାହାନ୍ତି ଅଥବା ଅଧା ଦେଖିଛନ୍ତି ତାହେଲେ ମୁଁ ରିକ୍ୱେଷ୍ଟ କରିବି ପ୍ଲିଜ୍ ଦେଖନ୍ତୁ ବହୁତ ପରିଶ୍ରମ କରିକି ବନେଇଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଭିଡିଓ ଶେଷରେ ତ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ତା ଛଡ଼ା ଆପଣମାନେ ଚାହିଁଲେ ପ୍ଲେ ଲିଷ୍ଟରୁ ଯାଇକି ମଧ୍ୟ ଦେଖିପାରିବେ ବର୍ତ୍ତମାନ ଟିକେ ରେଷ୍ଟ ନେବାର ଅଛି ଆଉ ସନ୍ଧ୍ୟା ପ୍ରୋଗ୍ରାମ ପାଇଁ ଟିକେ ମନକୁ ବି ଶାନ୍ତ କରିବାର ଅଛି ଯାହାଦ୍ୱାରା କ'ଣ ଗୋଟେ ସନ୍ଧ୍ୟା ପ୍ରୋଗ୍ରାମରେ ବି ପୁରା ରକ୍ କରିବା ତ ଆଜି ମୋର ହାଇଦ୍ରାରେ ଅଛି ପ୍ରୋଗ୍ରାମ ଯେଉଁଟାକି ଭୁବନେଶ୍ୱରରେ ନୂଆ ବାର୍ ଆଣ୍ଡ ଲାଉଞ୍ଜ ଖୋଲିଛି ପାର୍ଟି ପବ୍ ଜାଗା ଟିକେ ସେଇଠି ଯିବା
ଭାଇ ପୁରା ଲେଟ୍ ହେଇଗଲୁ ଆମେ ଆଜି ଇଭେଣ୍ଟ ପାଇଁ, ମତେ ପହଞ୍ଚିବାର ଥିଲା 4:30, ଏବେ 5:30 ପରେ ହେଇଗଲାଣି। ଅସୁବିଧା କଣ ହେଲା କହୁଛି ଆପଣଙ୍କୁ, କଣ ହେଲା କହିଲେ ମୁଁ ଗାଡି ବୁକ୍ କଲି, ସେ ମତେ ହଁ ହଁ କହିଲେ, ତାଙ୍କ ରେଟିଂ 5+ ଥିଲା ଠିକ ଅଛି। ତ ସେ କହିଲେ ଭାଇ ମୁଁ ପହଞ୍ଚୁଛି, ଜଷ୍ଟ ଏଇ ରୋଡ ରେ ଆର ପଟେ ଥିଲେ, ତାପରେ ସିଏ ଟର୍ଣ୍ଣିଂ ନେଇକି ଏଇ ଗଳିକୁ ମିସ୍ କରିକି ସିଧା ପଳେଇଲେ, ସିଟ୍ ବେଲ୍ଟ ଲଗେଇଦେବ, ତାପରେ ଯାଇକି ଆଗରେ ପୁଣି ଆଉ ଟର୍ଣ୍ଣ ନେଲେ ହେଇଯିବ, ସେ ଆଗ ଟର୍ଣ୍ଣଟାକୁ ମିସ୍ କରିଦେଇ ପୁଣି ଆଗକୁ ପଳେଇଲେ, ତାପରେ ମତେ ଖାଲି ଝୁଲେଇଲେ, କହିଲେ ହଁ ମୁଁ ଯାଉଛି, ଏଇ ଗଲି, ଏଇ ପହଞ୍ଚିଲି, ଏମିତି ହେଲା ସେମିତି ହେଲା, କହିବି ପାଖାପାଖି 35-40 minutes ତମର ଅଟକେଇ ଦେଲେ ଆଉ, ସେଇଠି ମୋ ଟାଇମ ୱେଷ୍ଟ ହେଇଗଲା ପୁରା ପୁରା। ଏମିତି ହଉଛି କଣ କରିବା କୁହ, ମତେ ଫୋନ ପରେ ଫୋନ ଆସୁଛି ପୁରା ମୋ କ୍ଲାଏଣ୍ଟ ପାଖରୁ, ମୋ ବ୍ୟାଣ୍ଡ ବାଜିଗଲାଣି ପୁରା ଆଜି, ଯାହା ହବାର ଥିଲା ହେଇଗଲା, ଏବେ କଣ ଆମେ କରିପାରିବା ତାପରେ ଡିସ୍କସନ କରିବା, ପ୍ରୋବ୍ଲେମ ଯାହା ହେଇଗଲା ହେଇଗଲା, ସକାଳୁ ଗାଡି ସ୍କ୍ରାଚ ହେଇଯାଉଛି, ସନ୍ଧ୍ୟାବେଳେ ଗାଡି କେମିତି ଅସୁବିଧା ହେଇଯାଉଛି, ହୁଏ ନାଇଁ ବେଳେବେଳେ ଟେନସନ ଏମିତି ହୁଏ।